ଓଡ଼ିଆ ତଥା ଅନେକ ସ୍ଥାନୀୟ ଲୋକ ଭାଷା ବି ଅଛି ଯେମିତି ଓଡ଼ିଶାରେ 60ରୁ ଅଧିକା ଜନଜାତି ସମାଜ ଗୋଟିଏ ଗୋଟିଏ ସ୍ଥାନୀୟ ଭାଷାରେ ଭାବର ଆଦାନ ପ୍ରଦାନ କରନ୍ତି ଓଡ଼ିଶାର ବିଭିନ୍ନ ଭୌଗୋଳିକ ଅଞ୍ଚଳରେ ବିଭିନ୍ନ ସ୍ଥାନୀୟ ଭାଷାକୁ ଲୋକ ଭାଷା ଆକାରରେ ଉପଯୋଗ କରାଯାଇଥାଏ ଭାରତ ସରକାରଙ୍କ ଯେଉଁ ନୂଆ ରାଷ୍ଟ୍ରୀୟ ଶିକ୍ଷା ନୀତିର ପ୍ରଣୟନ ହୋଇଛି ସେ ନୀତି କହୁଛି ଯେ ପ୍ରାରମ୍ଭିକ ଦିନରେ କମ୍ ସେ କମ୍ ପଞ୍ଚମ ପର୍ଯ୍ୟନ୍ତ ଅଷ୍ଟମ ପର୍ଯ୍ୟନ୍ତ ହେଲେ ଭଲ ସ୍ଥାନୀୟ ଭାଷାରେ ଯେଉଁ ଭାଷାଟି ପିଲାଟି ପ୍ରଥମେ ଶୁଣୁଛି ଆଉ କହୁଛି ସେ ଭାଷାରେ ଯଦି ସେ ପଢ଼ିବ ଆଉ ଲେଖିବ ତେବେ ତାହେଲେ ଯାଇକି ତାର ତର୍କ ଚିନ୍ତନ ବିଶ୍ଳେଷଣର ଶକ୍ତି ବଢ଼ିବ ଓଡ଼ିଆ ଶାସ୍ତ୍ରୀୟ ଅନୁସନ୍ଧାନ କେନ୍ଦ୍ର ଆଗାମୀ ଦିନରେ ଓଡ଼ିଆ ପିଲାମାନଙ୍କ ଭିତରେ ଓଡ଼ିଆ ଭାଷାର ପରିପ୍ରକାଶ ପାଇଁ ସ୍ଥାନୀୟ ଭାଷାର ପରିପ୍ରକାଶ ପାଇଁ ଗୋଟିଏ ବଡ଼ ପ୍ରତିଯୋଗିତା ସମୂହ ଆୟୋଜନ କରିବ ତେବେ ଯାଇକି ଆମ ପିଲାମାନଙ୍କର ଭବିଷ୍ୟତ ସୁରକ୍ଷିତ ହେବ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।